ଝାରସୁଆ ମୁଖ୍ୟ ଚିକିତ୍ସାଳୟ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି ଏବଂ ବର୍ଷା ଦିନେ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି। ତ ଆଜି ସ୍ଥାନୀୟ ଲୋକ ରାସ୍ତାରୋକ କରିଥିଲେ ଏବଂ ଘଟଣାସ୍ଥଳକୁ PWD ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମେତ ସବ୍ କଲେକ୍ଟର ଏବଂ ଝାରସୁଡ଼ା SDPO ଆସିକି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ତ ପ୍ରକୃତରେ କ'ଣ ପାଇଁ ଏ ସମସ୍ୟା ଲାଗି ରହିଛି ଏବଂ ସେ ନେଇକରି ବି ଜିଲ୍ଲା ଓକିଲ ସଂଘର ସଭାପତି ଅଛନ୍ତି ତ୍ରିନାଥ ଗୋଆଲ, ଆସନ୍ତୁ ସିଧାସଳଖ ତାଙ୍କଠୁ ହିଁ କଥା ହେବା। ଆଜ୍ଞା, ଏ ଯେଉଁ ରାସ୍ତା ଆମେ ଦେଖୁଛୁ ଏଇଟା କେତେ ବର୍ଷ ହେଲାଣି କାମ ହୋଇଛି ଚାଲିଛି ଏବଂ କ'ଣ ପାଇଁ କମ୍ପ୍ଲିଟ୍ ହେଇନି? ଆଜି ଯେହେତୁ ପ୍ରଶାସନିକ ଅଧିକାରୀମାନେ ହେଲେ ଏଠି ଆସିକରି ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ? ଦେଖନ୍ତୁ ଆଜ୍ଞା, ଏଇ ରୋଡ଼ ଉପରେ ପୁରା ଲକ୍ଷ ଲକ୍ଷ ଲୋକଙ୍କର ଜିଲ୍ଲାର ମାନେ ମାନେ ଅଛି ସୁବିଧା ଅଛି ଏଠି ହସ୍ପିଟାଲକୁ ଯିବା ପାଇଁ। ଜିଲ୍ଲାରେ 10 ଲକ୍ଷ ଲୋକ ବସବାସ କରୁଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ। ଟୋଟାଲ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ରୋଗୀମାନେ ଆସୁଛନ୍ତି ବର୍ତ୍ତମାନ କରୋନା ମହାମାରୀ ସମୟ। SP ଅଫିସରୁ ନୂଆ ହସ୍ପିଟାଲକୁ 3 କିଲୋମିଟର ରାସ୍ତା ହେବ ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ଦାବି କରି ଆସୁଥିଲୁ। PWD ଟେଣ୍ଡର କରିଛି, 4 ବର୍ଷ ଭିତରେ କେବଳ 4ଟା ପୁଲିଆ ବନେଇଛି ବ୍ରିଜ୍ ଏବଂ ରୋଡ଼ କାମ କଛପ ଗତିରେ ଚାଲିଛି। ତ ଯିଏ ଟେଣ୍ଡର ନେଇଛି, କେତେ ବର୍ଷିଆ ଟେଣ୍ଡର ତାକୁ ଦେଇଛି PWD, ତାକୁ ଆଜି ଆମେ ପ୍ରତିବାଦ କରିବାର ଲାଗି ରୋଡ଼ ଶୀଘ୍ର ବନବାର ଲାଗି। ବର୍ଷା ଦିନ ପୂର୍ବରୁ ରୋଡ଼ ଯଦି ନ ବନେ ତାହେଲେ ଲୋକମାନେ ମାନେ ରୋଗୀମାନେ ବହୁତ ହଇରାଣ ହେଉଛନ୍ତି। ମେଡ଼ିକାଲ ଷ୍ଟାଫ୍ ମାନେ ଆସୁନାହାନ୍ତି, ଗାଡ଼ି ଭଡ଼ା ମିଳୁନାହିଁ ଏବଂ ଆମର ଅଞ୍ଚଳର ଲୋକମାନେ ବିଭିନ୍ନ ସମସ୍ୟା ଭାବେ ଗତି କରୁଛନ୍ତି। ଏ ରୋଡ଼ ଉପରେ ବହୁତ ଲୋକ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ଆଜି ରୋଡ଼ ବନ୍ଦ କଲା ପରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସବ୍ କଲେକ୍ଟର ଆସିଲେ, ତାର ପରେ PWD ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଲେ, ତାର ପରେ SDPO ଆସିଲେ, ଝାରସୁଗୁଡ଼ା ଥାନା ISI ଆସିଲେ ଏବଂ ଲିଖିତ ଭାବରେ ଦେଇଛନ୍ତି ଯେ 15 ଦିନ ଭିତରେ ନୂଆ ହସ୍ପିଟାଲ ପର୍ଯ୍ୟନ୍ତ SP ଅଫିସରୁ ରୋଡ଼କୁ ଶୀଘ୍ର ନିର୍ମାଣ କରାଯିବ। ସେଥିପାଇଁ ଆଜି ଲିଖିତ ଭାବରେ ପ୍ରତିଶ୍ରୁତି ଦେଲା ପରେ ଆଜି ଆମେ ଏ ଆନ୍ଦୋଳନରୁ ଓହରିଛୁ। ଯଦି 15 ଦିନ ଭିତରେ ରୋଡ଼ ତିଆରି କରା ନଯାଏ ଏବଂ ରୋଗୀମାନେ ଏବଂ ଝାରସୁଗୁଡ଼ାବାସୀ ସୁବିଧାରେ ଯଦି ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଏ ଆସ କରିପାରିବେ ନାହିଁ ତାହେଲେ ପୁଣି ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ। ନିଶ୍ଚିତ ଭାବେ ଜିଲ୍ଲା ଓକିଲ ସଂଘ ତରଫରୁ ତ ନିଶ୍ଚିତ ଭାବେ ଆନ୍ଦୋଳନ କରାଯିବ ବୋଲି କହୁଛନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଯେହେତୁ ଏଇଟା ଗୋଟେ ମୁଖ୍ୟ ରାସ୍ତା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ତ କେମିତି ସ୍ଥାନୀୟ ଲୋକ କେମିତି ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ତ ଏଇ ଆପଣଙ୍କର SDO କୋର୍ଟଠାରୁ ଆରମ୍ଭ କରିକି ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି ଏବଂ ତା ଆଗକୁ ଆପଣ ଦେଖିବେ ସେଇ ଜାଗାରେ 2-2 ଇଣ୍ଡଷ୍ଟ୍ରି ଅଛି, ISCL ଅଛି, ଆପଣଙ୍କର ଅଲ୍ଟ୍ରାଟେକ୍ ସିମେଣ୍ଟ ଅଛି, ସେଇ ଜାଗାରେ ଆପଣଙ୍କର ନୂଆ ବସ୍ ଷ୍ଟାଣ୍ଡ ବନା ହେଉଛି, ସେଇ ଜାଗାରେ ଆପଣଙ୍କର ବ୍ଲାକ୍ ଡାଇମଣ୍ଡ କଲେଜ୍ ଅଛି। ତାପରେ ସେତିକି ହେବା ସତ୍ତ୍ୱେ ତାପରେ ସେ ଜାଗାରେ ମୁଖ୍ୟ ହେଲା ସେଇ ଜାଗାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ଯେଉଁ ଯାହାକି ଝାରସୁଗୁଡ଼ା ଜିଲ୍ଲାର ହଜାର ହଜାର ସଂଖ୍ୟାର ଲୋକ ସେ ତାକୁ ଡିପେଣ୍ଡ କରୁଛନ୍ତି। ଏତିକି ଡିପେଣ୍ଡ ହେବା ଦ୍ୱାରା ତାପରେ ଏଇ 2-3 କିଲୋମିଟର ରାସ୍ତାକୁ ଆପଣ ବର୍ଷ ବର୍ଷ ଧରି ପକାଇ ରଖିଛନ୍ତି, କେଉଁ ସ୍ୱାର୍ଥରେ ଆମେମାନେ ଜାଣିନାହୁଁ। ଏବଂ ମୁଁ ଆଜି ଆଉ ଗୋଟେ କଥା କହିବି ଆପଣଙ୍କୁ, ଏଇ ରାସ୍ତାରେ ଆପଣ ବିଶ୍ୱାସ କରିବେ, ଯେତେବେଳେ ହୋଇନଥିଲା ଏଇ ରାସ୍ତାରେ ଅନେକ ଗର୍ଭବତୀ ମା' ରାସ୍ତାରେ ପ୍ରସବ କରିଛନ୍ତି। ଏବଂ ଆଜି ଆମେ ଆଉ ଗୋଟେ ଏଇ ଘଣ୍ଟେ ଯେଉଁ ଆମେ ଆଜି ରାସ୍ତାରୋ କରିଥିଲୁ, ସେ ରାସ୍ତାର ଗୋଟେ ଘଣ୍ଟାରେ ଆଜି ଆମେ ଆଉ ଗୋଟେ ମାନେ ଦୁଃଖଦ ଘଟଣା ଦେଖିଲୁ, ଜଣେ ରୋଗୀଙ୍କୁ ନେଇକି ଯାଉଥିଲେ ଠିକ୍ ସମୟରେ ମଧ୍ୟ ପହଞ୍ଚି ପାରିଲେନି, ଦେଖିଲୁ ଯେ ସେ ଅଧା ଘଣ୍ଟା 45 ମିନିଟ୍ ପରେ ତାଙ୍କର ଶବ ସେଆଡ଼ୁ ଆସିଲା। ତ ଆପଣ ହିସାବ କରନ୍ତୁ କେତେ ପ୍ରକାର, ଆଜି ଏଇଟା ପ୍ରଥମ ଦିନ ନୁହେଁ ଏବଂ ତାହା ତ ଗୋଟେ କଥା ରୋଗୀମାନଙ୍କ ସମସ୍ୟା, ଏବଂ ହସ୍ପିଟାଲକୁ ଯାଉଥିବା ଆମର କର୍ମଚାରୀମାନେ 90% 80% ଆଜ୍ଞା ଆମର ମହିଳା କର୍ମଚାରୀ ଅଛନ୍ତି, କିନ୍ତୁ ସେ ମହିଳା କର୍ମଚାରୀ ଏଇ 1-2 ଘଣ୍ଟା ରାସ୍ତାରେ ଆପଣ ଦେଖନ୍ତୁ କିପରି ଭାବରେ ଯେଉଁ ବର୍ଷା ହେଉଛି, ସେ ବର୍ଷାରେ କେଉଁଟା ରାସ୍ତା କେଉଁଟା ଗାତ କିଛି ଜଣାପଡ଼ୁନାହିଁ। ତ ସେମାନେ ଅନେକ ଥର ପଡ଼ିକି ତାଙ୍କର ଦୁର୍ଘଟଣା ଘଟୁଛି, ଏଇ ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ହେଉଛି। ସେଥିପାଇଁ ଆଜି ଆମେ ଆଜି ରାସ୍ତାରୋ କରିଥିଲୁ, ରାସ୍ତାରୋ କରିବା ପରେ ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଜିଠୁ କାମ ଷ୍ଟାର୍ଟ ହେବ, ଆଜିଠୁ କମ୍ ସେ କମ୍ ରିପ୍ୟାରିଂ କରିକି ଲୋକ ଯିବା ଆସିବା ପାଇଁ କାମ ଷ୍ଟାର୍ଟ କରିବେ ଏବଂ 15 ଦିନ ଭିତରେ ଟୋଟାଲ ହସ୍ପିଟାଲ ପର୍ଯ୍ୟନ୍ତ କାମ ସାରିବେ। ନିଶ୍ଚିତ ଭାବେ, ଯେହେତୁ ଏଇ ଯେଉଁ ରାସ୍ତା ଅଛି ଜାତୀୟ ରାଜପଥ 49ର ବାଇପାସ୍ ରାସ୍ତା, ସେଥିପାଇଁ ହଜାର ହଜାର ଗାଡ଼ି ଯିବା ଆସିବା କରିଥାଏ ଏବଂ ISCL ରହିଲେ ଯେଉଁ ଟ୍ୟାଙ୍କର ଗାଡ଼ି ଗୁଡ଼ାକ ଅଛି ସେଥିରେ ହେଲେ ଏ ରାସ୍ତା ଉପରେ ହିଁ ଯିବା ଆସିବା କରିଥାଏ। ସେଥିପାଇଁ ପ୍ରଶାସନ ତରଫରୁ ଏଠି ଫୋନ୍ରେ ରାସ୍ତା ପାଇଁ 3.5 ବର୍ଷ ତଳେ ଟେଣ୍ଡର ହୋଇଥିଲା, କିନ୍ତୁ ଯେହେତୁ ରାସ୍ତା କାମ ବିଳମ୍ବିତ ହେଉଛି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। ଆଜ୍ଞା, ଆମେ ଦେଖୁଛୁ ଯେଉଁ ଜାତୀୟ ରାଜପଥ 49 ଅଛି ତା'ର ବାଇପାସ୍ ରାସ୍ତା ହେଲେ ଏଇ ରାସ୍ତା ଉପରେ ନିର୍ଭର କରୁଛି, ତ କେମିତି ସ୍ଥାନୀୟ ଲୋକମାନେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ଥର ଏଇ ରାସ୍ତାକୁ ନେଇକରି ଆନ୍ଦୋଳନ ହୋଇଛି କିନ୍ତୁ ରାସ୍ତା କାମ ସରୁନି? ତ ଆଜି ଯେହେତୁ ପ୍ରଶାସନ ଜିଲ୍ଲା ପ୍ରଶାସନ ଆସିକରି ଆପଣଙ୍କ ସହିତ ଆଲୋଚନା କଲା, ତ ଆପଣ ଆଶା ଅଛି କି ଯେ 15 ଦିନ ଭିତରେ ଏ କାମ କମ୍ପ୍ଲିଟ୍ ହୋଇପାରିବ? ଆମେ ବାରମ୍ବାର ଲିଖିତ ଆକାରରେ ଦେଲା ପରେ 49 ନମ୍ବର ରାଜପଥରୁ ଆପଣଙ୍କର ଯେଉଁ ହସ୍ପିଟାଲ ରୋଡ଼ ଅଛି 3.5 କିଲୋମିଟରକୁ ସାର 3.5 ବର୍ଷ ଲାଗିଲାଣି, ଯଦି ଜମି କ୍ଲିୟରାନ୍ସ ନଥିଲା
ତାହେଲେ କେଉଁ ଅବସ୍ଥାରେ ଏହାର ଟେଣ୍ଡର କରାଯାଇଥିଲା? ଆଉ ଇଏ କଣ୍ଟ୍ରାକ୍ଟର ଯଦି ତାର ଟାଇମ୍ ଲିମିଟ୍ ଭିତରେ କାମ ନ କଲା ତାହେଲେ ତାକୁ କଣ୍ଟିନ୍ୟୁ କାହିଁକି କରାଯାଉଛି? ଆପଣ ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ଏଇଠି କ୍ଲିୟରାନ୍ସ ନାହିଁ କହୁଛନ୍ତି, ତାହେଲେ 3.5 ବର୍ଷ ଲାଗିଲା କେମିତି? ଆଉ ଆପଣଙ୍କର ଏଇ ଯେଉଁ ଭିତରେ ଆକ୍ସିଡେଣ୍ଟ ହେଇଛି, ଯେତେ 20 ଜଣରୁ 25 ଜଣ ପ୍ରାୟ ମରିଛନ୍ତି ଏ ରାସ୍ତାରେ, ଏଥିଲାଗି ସମ୍ପୂର୍ଣ୍ଣ ସେ ଠିକାଦାର ଆଉ ଆପଣଙ୍କର PWD ଆଉ ଜିଲ୍ଲା ପ୍ରଶାସନ ଦାୟୀ। ଆଉ ଆମେ ଗୋଟେ ସରକାରଙ୍କ ପାଖରେ ଦୃଢ଼ ଦାବି ରଖୁଛୁ ଯେ ଏଇ 15 ଦିନ ଭିତରେ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଲେଖିକି ଦେଇଛନ୍ତି ଆମର ଉପଜିଲ୍ଲାପାଳ ଆଉ SDPO ଆଉ IIC ମ୍ୟାଡ଼ାମଙ୍କ ସମ୍ମୁଖରେ ସର୍ବସାଧାରଣରେ ଲେଖିକି ଦେଇଛନ୍ତି, ଯଦି ଏ 15 ଦିନ ଭିତରେ ଏ ରୋଡ଼ ଚାଲିବା ଅବସ୍ଥା ଆଉ ଯେଉଁ ସଙ୍କଟାପନ୍ନ ଅବସ୍ଥାରେ ରହିଛି ରିପେୟାର ନହେଲା, ତାହେଲେ ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆନ୍ଦୋଳନକୁ ଓହ୍ଲାଇବୁ। ତା ପାଇଁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ୟା ପାଇଁ ଦାୟୀ ରହିବ ଆଉ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଉପରେ ପର୍ସନାଲି ଏଇ ରେସ୍ପନ୍ସିବିଲିଟି ଫିକ୍ସ କରିବା ପାଇଁ ଆମେ ଦାବି କରୁଛୁ। ନିଶ୍ଚିତ ଭାବେ ଯେହେତୁ ଏ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯିବାକୁ ରାସ୍ତା, ଯେହେତୁ ହଜାର ହଜାର ଗାଡ଼ି ଯିବା ଆସିବା କରିଥାଏ, ଆପଣ ରାସ୍ତାର ଅବସ୍ଥା ଦେଖନ୍ତୁ, ଯେଉଁ ଗତକାଲି ଯେଉଁ ବର୍ଷା ହେଇଛି ସେ ବର୍ଷାରେ ଲୋକ ଯିବା ଆସିବା ପାଇଁ ଖାସ୍ କରି ଯେଉଁମାନେ ମୋଟରସାଇକେଲରେ ଯାଉଛନ୍ତି, ଦ୍ୱିଚକିଆ ଗାଡ଼ିରେ ଯାଉଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖାଯାଉ ଯେହେତୁ ପ୍ରଶାସନ ପକ୍ଷରୁ 15 ଦିନ ମଧ୍ୟରେ ଏ ରାସ୍ତା ଠିକ୍ଠାକ୍ କରାଯିବ ବୋଲି କହିଛନ୍ତି, ତ ସେ ରାସ୍ତା କେବେ ଠିକ୍ ହେଉଛି ତାହା ଦେଖିବାକୁ ବାକି ରହିଲା। ଝାରସୁଡ଼ାରୁ ସୁରେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।